ଜଗନ୍ନାଥ ସାଙ୍ଗମାନେ ଏବେ ମୁଇଁ ପୋଖରୀ ପଟେ ପାଣି ଗାଧୋଇବା ପାଇଁ ଯାଉଛି। ଗାଧୋଇବି ସାଙ୍ଗମାନେ। ପାଣି ଗାଧିକିନା ଏବେ ମୁଁ ଘରେ ଆସିଲି। ଏବେ ବାହାରି ପଡ଼ିଲି କଲେଜ ଆଡ଼େ। ଡିଗ୍ରକୁ ଅନ୍ କରିଦେଲି। ଏବେ ଆମେ ITI କଲେଜରେ ପହଞ୍ଚି ଗଲୁ। ଭିତରକୁ ଯିବା। ଏବେ ମୁଁ କ୍ଲାସରେ ଅଛି। Hello guys. Hello. ହଁ ଗାଇସ୍, ତ We ଏବେ are ITI students. କ୍ଲାସ୍ ଏବେ ଛୁଟି ହେଇଗଲା। ଏବେ ମୁଁ ଘରେ ଯାଉଛି। कौन खाएगा तुरतुरी? ବୁମର ଆଣିଥିଲି, ଗୋଟେ ଗୋଟେ ଖାଇଦେଲୁ। ଏବେ ଆମେ ଟେକୁଆ ପାଇଁ ଯାଉଛୁ। ଦେଖିବା ପାଇଁ ଆସିଥିଲୁ ସାଙ୍ଗମାନେ। ଏଠି ମସ୍ତ ଶୋଇଛି ଟେକୁଆ। ଆରେ ଏଠି ଟେକୁଆ ମାନେ ଭାତ ଖାଉଛନ୍ତି। ଭାତ ନା ଘାସ ଖାଉଥିବେ। ବର୍ଣ୍ଣ ଭାଇ ଦୁବ ଘାସ ପାଇଁ ଆସିଛି।